ଆପଣମାନଙ୍କୁ ପେନ୍‌ପଲ୍‌ର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ। ଆଜି ଚାଲନ୍ତୁ ଜଣେ ମହାପୁରୁଷଙ୍କର ଜୀବନୀ ବିଷୟରେ ଶୁଣିବା। ଗୋଟିଏ ବୋଲି 6 ବରଷର ପୁଅ, ଏକୋଇରବଳା ବିଶିକେଶନ ମରଣ ଶଯ୍ୟାରେ ପଡ଼ିଛି। ଯିଏ ଦେଖୁଛି ସେ ଦୁଃଖରେ ଭାଙ୍ଗି ପଡ଼ୁଛି। ହଠାତ୍ ଖବର ଆସିଲା, ଦୟା ଓ ଭାର୍ଗବୀ ନଦୀରେ ବନ୍ୟା ଆସି ଶହ ଶହ ଲୋକ ଅସୁବିଧାରେ ପଡ଼ି ଡହଳ ବିକଳ ହେଉଛନ୍ତି। ଏକଥା ଶୁଣି ବସିବା ସ୍ଥାନରୁ ବାପା ଉଠି ପଡ଼ିଲେ ଏବଂ ଆଖିରୁ ଲୁହ ପୋଛି ପାଖରେ ବସିଥିବା ନିଜର ପରିଜନଙ୍କୁ କହିଲେ, ପୁଅ ତୁମକୁ ଲାଗିଲା, ମୁଁ ଚାଲିଲି। ସମସ୍ତେ ଚକିତ ହୋଇଗଲେ। ଶଯ୍ୟାଶାୟୀ ପୁତ୍ରକୁ ଅନ୍ତିମ ବେଳାରେ ଛାଡ଼ିଦେଇ କେମିତି ଜଣେ ବାପା ବାହାରକୁ ଯାଇପାରିବ? ସେ କିନ୍ତୁ ଦୁଃଖ ନ କରି ଉତ୍ତର ଦେଲେ, ଏଠି ମୋର ଗୋଟିଏ ପୁଅ ପଡ଼ିଛି, କିନ୍ତୁ ସେଠାରେ ଶହ ଶହ ପୁଅ ଝିଅ ଅସୁବିଧାରେ ପଡ଼ିଛନ୍ତି। ସେଠାରେ ସେମାନଙ୍କ ପାଖରେ କେହି ନାହାନ୍ତି। ଏତିକି କହି ଚାଲିଗଲେ। ବନାଞ୍ଚଳକୁ ଯାଇ ଲୋକମାନଙ୍କର ସେବା କଲେ। ବଢ଼ି ଛାଡ଼ିଗଲା ପରେ ଘରକୁ ଯାଇ ଦେଖିଲେ ଆଦରର ପୁଅଟି ଆଉ ନାହିଁ। ଦୁଃଖରେ ହଠାତ୍ ଭାଙ୍ଗି ପଡ଼ି କହିଲେ, ଭାଗବତର କିଛି ପଂକ୍ତି, କରି କରାଉ ଥାଏ ମୁହିଁ ମୋବିନୁ ଅନ୍ୟ ଗତି ନାହିଁ। ଯିଏ ନିଜର ସନ୍ତାନ କଥା ନ ଭାବି ଅନ୍ୟମାନଙ୍କ କଥା ଭାବୁଥିଲେ, ସେହି ମହାପୁରୁଷ ଜଣକ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ତତ୍କାଳୀନ ଓଡ଼ିଶାର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ଭାର୍ଗବୀ ନଦୀ ତଟବର୍ତ୍ତୀ ସୁଆଣ୍ଡୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1877 ମସିହା ଅକ୍ଟୋବର 9 ତାରିଖରେ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳମଣ୍ଡନ କରି ଗୋପବନ୍ଧୁ ଜନ୍ମ ହେଲେ। ତାଙ୍କର ବାପା ଦୈତାରୀ ଦାସ ଜଣେ ମୁକ୍ତିଆର ଥିଲେ। ତତ୍କାଳୀନ ସମୟରେ ମୁକ୍ତିଆରମାନେ ଆଇନ ବ୍ୟବସାୟ କରୁଥିଲେ। ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କର ପରଲୋକ ଅଳ୍ପ କିଛି ଦିନରେ ହେଇଗଲା। ବିଧବା ପିଉସୀ କମଳା ଦେବୀଙ୍କର ଲାଳନ ପାଳନରେ ଗୋପବନ୍ଧୁ ବଡ଼ ହେବାକୁ ଲାଗିଲେ। ବାଲ୍ୟକାଳରେ ଦୈତାରୀ ଦାସ ନିଜର 2 ପୁଅ ଗୋପବନ୍ଧୁ ଏବଂ ନାରାୟଣଙ୍କର ପାଠପଢ଼ା ପାଇଁ ଅବଧାନଙ୍କୁ ରଖିଥିଲେ। ଗୋପବନ୍ଧୁ ନିଜର ବଡ଼ ଭାଇ ନାରାୟଣଙ୍କ ସହ ମିଶି ପାଠ ପଢ଼ିବାକୁ ଲାଗିଲେ। ଖୁବ୍ ଅଳ୍ପ ସମୟ ମଧ୍ୟରେ ସେ ବହି ପଢ଼ି ପାରିଲେ। ତେଣୁ ପ୍ରତିଦିନ ସନ୍ଧ୍ୟାରେ ନିଜର କୁଳଦେବତା ବିନୋଦ ବିହାରୀଙ୍କ ନିକଟରେ ଗ୍ରାମବାସୀଙ୍କୁ ଭାଗବତ ଶୁଣାଇବାକୁ ଲାଗିଲେ। ଦୈତାରୀ ପୁତ୍ରଦ୍ୱୟଙ୍କୁ ଆଧୁନିକ ଶିକ୍ଷା ଦେବା ପାଇଁ ନିଜ ଗାଁରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟିଏ ବସାଇଥିଲେ। ସେଠାରୁ ଶିକ୍ଷା ସମାପ୍ତ ହେବା ପରେ ସୁଆଣ୍ଡୁଠାରୁ 8-9 କିଲୋମିଟର ଦୂର ହେବ ରୂପଦେଇପୁର ଗାଁରେ ଥିବା ମଧ୍ୟ ଭର୍ଣ୍ଣାକୁଲର ସ୍କୁଲ। ସେଠାରେ ସେ ପଢ଼ିବାକୁ ଆରମ୍ଭ କଲେ। ପରେ ଗୋପବନ୍ଧୁ ପୁରୀ ଜିଲ୍ଲାର ସ୍କୁଲରେ ନାମ ଲେଖାଇଲେ। ପୁରୀରେ ପଢ଼ୁଥିବା ସମୟରେ ମୁକ୍ତିଆ ରାମଚନ୍ଦ୍ର ଦାସଙ୍କ ସଂସ୍ପର୍ଶରେ ଆସି ହଇଜା ରୋଗୀଙ୍କର ସେବା କରିବାକୁ ଲାଗିଲେ। 1899 ମସିହାରେ ଗୋପବନ୍ଧୁ ଏଣ୍ଟ୍ରାନ୍ସ ବା ମାଟ୍ରିକ ପାସ୍ କରିଥିଲେ। ଅଧିକ ପଢ଼ିବା ପାଇଁ ସେ ରେଭେନ୍ସା କଲେଜରେ ନାମ ଲେଖାଇଲେ। ସେତେବେଳକୁ ଗୋପବନ୍ଧୁଙ୍କର ବିବାହ ହୋଇସାରିଥାଏ। ଗୋପବନ୍ଧୁ 12 ବର୍ଷ ବୟସରେ ମୋତି ଦେବୀଙ୍କୁ ବାଲ୍ୟ ବିବାହ କରିଥିଲେ। କିନ୍ତୁ ଭାଇ ନାରାୟଣ ଘରର ସବୁ ଦାୟିତ୍ୱ ବୁଝିବାରୁ ଗୋପବନ୍ଧୁ ପଢ଼ିବାରେ କୌଣସି ଅସୁବିଧା ହେଲା ନାହିଁ। 1901 ମସିହାରେ ସେ FA ପରୀକ୍ଷାରେ ପାସ୍ କଲେ। 1904 ମସିହାରେ ସେ BA ପାସ୍ କରିଥିଲେ। ସେହି ବର୍ଷ ସେ ଆଇନ ପଢ଼ିବା ପାଇଁ କଲିକତା ଗଲେ। ଆଇନ ପଢ଼ି ସାରିବା ପରେ ନୀଳଗିରି ହାଇସ୍କୁଲରେ ସେ ପ୍ରଧାନ ଶିକ୍ଷକ କିଛି ବର୍ଷ ପାଇଁ ହୋଇଥିଲେ। ଗୋପବନ୍ଧୁ ଓଡ଼ିଶାରେ ଜାତୀୟତାବାଦୀ ଶିକ୍ଷାର ପ୍ରସାର ପାଇଁ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଚାହିଁଲେ। 1909 ମସିହାରେ ଗୋପବନ୍ଧୁଙ୍କର ଉଦ୍ୟମରେ ସତ୍ୟବାଦୀର ବକୁଳ ଓ ଛୁରିଆନା ଗଛମାନଙ୍କର ଗହଳରେ ପ୍ରଥମ ମାଇନର ସ୍କୁଲ ଖୋଲିଲା। 1912 ମସିହାରେ ଏହା ହାଇସ୍କୁଲରେ ପରିଣତ ହେଲା। ଏହି ବିଦ୍ୟାଳୟର ଦାୟିତ୍ୱ ନେଇଥିଲେ ପଞ୍ଚସଖା। ପଞ୍ଚସଖାଗଣ ହେଲେ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋଦାବରୀଶ, ଆଚାର୍ଯ୍ୟ ହରିହର ଓ ପଣ୍ଡିତ କୃପାସିନ୍ଧୁ। ପ୍ରାରମ୍ଭିକ ଅବସ୍ଥାରେ ସତ୍ୟବାଦୀ ବନବିଦ୍ୟାଳୟର ଘରଗୁଡ଼ିକ ଚାଳଘର ଥିଲା। ମାତ୍ର ବ୍ରାହ୍ମଣମାନଙ୍କ କୂଟ ଚକ୍ରାନ୍ତରେ ଚାଳଘରଗୁଡ଼ିକରେ ନିଆଁ ଲାଗିଯିବାରୁ ପରବର୍ତ୍ତୀ ସମୟରେ ସେଗୁଡ଼ିକ ପକ୍କା ଘର ରୂପେ ଠିଆ ହୋଇଥିଲା। ଦେଶ ସେବାରେ ମନୋନିବେଶ କରିବାରୁ ଅଳ୍ପ ଦିନ ଭିତରେ ଏହି ବିଦ୍ୟାଳୟଟି ବନ୍ଦ ହୋଇଯାଇଥିଲା। ଗୋପବନ୍ଧୁ 1907 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ହୋଇଥିଲେ। 1919 ମସିହାରେ ସେ ଉତ୍କଳ ସମ୍ମିଳନୀର ସଭାପତି ହୋଇଥିଲେ। ଗୋପବନ୍ଧୁ କ୍ରମେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସା ଆନ୍ଦୋଳନରେ ମିଶି ଦେଶ ସ୍ୱାଧୀନତା ପାଇଁ ବ୍ରତୀ ହୋଇଥିଲେ। ଗୋପବନ୍ଧୁଙ୍କର ଉଦ୍ବୋଧନରେ ଶହ ଶହ ଲୋକ ଆନ୍ଦୋଳନରେ ମିଶିଥିଲେ। ତେଣୁ ସରକାର ତାଙ୍କ ଉପରେ 144 ଧାରା ଜାରି କରି ତାଙ୍କର ମୁହଁକୁ ବନ୍ଦ କରିଦେବା ପାଇଁ ଚାହିଁଲେ। କିନ୍ତୁ ଗୋପବନ୍ଧୁ ଥିଲେ ନଛୋଡ଼ ବନ୍ଧା। ତାଙ୍କର ମୁହଁ ବନ୍ଦ କରିଦେଲେ ସିନା, କିନ୍ତୁ ସେ ନିଜର ଲେଖା ମାଧ୍ୟମରେ ଲୋକମାନଙ୍କୁ ପ୍ରଭାବିତ କରିବାକୁ ଲାଗିଲେ। ଏଥିପାଇଁ ମଧ୍ୟ ସେ ବାରମ୍ବାର କାରାବରଣ ସହ୍ୟ କରିଛନ୍ତି। ତେବେ ସେ କାରାବରଣ ସହ୍ୟ କରିବା ସମୟରେ କାରାଗାର ମଧ୍ୟରେ ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରାଯାଇଛନ୍ତି। ସେଗୁଡ଼ିକ ହେଲା କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ଗୋମାହାତ୍ମ୍ୟ ଆଦି କାବ୍ୟ କବିତା। ସେ ସମାଜ ଖବରକାଗଜ ଏବଂ ସତ୍ୟବାଦୀ ସାହିତ୍ୟ ପତ୍ରିକାର ମଧ୍ୟ ପ୍ରକାଶିତ କରିଥିଲେ।
ଶେଷରେ 1928 ମସିହା ଜୁନ୍ ମାସ 17 ତାରିଖର ସନ୍ଧ୍ୟାରେ ସମସ୍ତଙ୍କୁ ପର କରିଦେଇ ସେ ଇହଧାମ ତ୍ୟାଗ କରିଥିଲେ। ସେଦିନ ଥିଲା ନେତ୍ରୋତ୍ସବର ଦିନ। ସେହି ପବିତ୍ର ଦିନରେ ଓଡ଼ିଶା ନିଜର ଅମୂଲ୍ୟ ମଣିକୁ ହରାଇ ବସିଥିଲା। ପରିଶେଷରେ ଗୋପବନ୍ଧୁଙ୍କର ଏକ ଅମୂଲ୍ୟ ବାଣୀକୁ ଆମେ ମନେ ପକାଇବା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ଆପଣଙ୍କୁ ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।